ଯିବା ବି। ଭଲ ପିଲାଟା। ଭାଇ, କ'ଣ କହିବେ? ଆଜି ଯେଉଁ ବେସରକାରୀ କଲେଜ ଅଧ୍ୟାପକ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ କହିବେ ତାକୁ? ପ୍ରେସ୍ ମିଟ୍ ଡକେଇଛନ୍ତି। ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଓଡ଼ିଶା ସରକାରଙ୍କୁ ଆମର ଦାବି ଜଣାଉଛୁ। ଆମର ଦାବି ହେଲା, ରାଜ୍ୟରେ ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ମସିହାରୁ 2018 ମସିହା ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାର ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏ ଦାବି ଆମର ନୂଆ ନୁହେଁ ବା ଏ ସାମ୍ବାଦିକ ସମ୍ମିଳନୀ ବା ଆମ ପାଇଁ ନୂଆ ନୁହେଁ। ଦୀର୍ଘ 497 ଦିନ ଧରି ଆମେ ଏଇ ଲୋୟର ପିଏମ୍ଜି ରାଜରାସ୍ତାରେ ଆନ୍ଦୋଳନରେ ବସିଥିଲୁ। ଏକରକମ 3 ବର୍ଷ ଧରି ଲୋୟର ପିଏମ୍ଜି ଆମର ଘର ହେଇଯାଇଥିଲା। ଏ ସମୟସୀମା ମଧ୍ୟରେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଆମେ ଆମର ଦାବି ଉପସ୍ଥାପିତ କରିଥିଲୁ। ସରକାର ପଦକ୍ଷେପ ମଧ୍ୟ ନେଇଥିଲେ, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କରି ଆମ ଦାବିକୁ ଆଲୋଚନା କରିଥିଲେ। କିନ୍ତୁ ଆମେ ଗୋଟେ ବଡ଼ ଭ୍ରମରେ ରହିଲୁ ବୋଧେ, କାହିଁକି ଭାବିଥିଲୁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ପରେ ଆମର ଦାବି ପୂରଣ ହେଇଯିବ। କିନ୍ତୁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ସରକାରଙ୍କର ଗୋଟେ ଆଳ ଥିଲା ଆମର ଦାବିକୁ ପୂରଣ ନ କରିବା ପାଇଁ। ଆଜି କରିବୁ, କାଲି କରିବୁ କହି କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗିଗଲା ଆଉ ଆମର ଦାବି ପୂରଣ ହେଲା ନାହିଁ, ଯାହାର ଫଳସ୍ୱରୂପ ସେମାନେ ନିଶ୍ଚିତ ଭାବରେ ଭୋଗିଲେ ଏବଂ ସେ ସରକାର ମଧ୍ୟ ବଦଳିଗଲା। ନୂତନ ସରକାର ଆସିଛି। ନୂତନ ସରକାରକୁ ଦୀର୍ଘ 2 ମାସ ଧରି ଅବିଶ୍ରାନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଆମର ଦାବି ଜଣାଉଛୁ, କିନ୍ତୁ ଏ ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ବିଧାନସଭାରେ ମଧ୍ୟ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କେବେ ପଲିସି ଡିସିସନ୍ କରିବେ, କେବେ ସୁଦ୍ଧା, ଏ ପ୍ରଶ୍ନକୁ ମଧ୍ୟ ଏଡ଼େଇ ଯାଉଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ ରଖୁଛୁ, 7 ଦିନ 8 ଦିନ ଭିତରେ ଆମର ଦାବି ପୂରଣ ଦିଗରେ ପଦକ୍ଷେପ ନିଅନ୍ତୁ, ନଚେତ୍ ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରିବୁ ଏଇ ଲୋୟର ପିଏମ୍ଜିରେ ଏବଂ ସମୟ ପଡ଼ିଲେ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ହେଇପାରେ। ନିଶ୍ଚିତ ଭାବେ ମଧ୍ୟ ସରକାର ଯଦି ଆନ୍ଦୋଳନ ଆମର ଦାବି ପୂରଣ ନ କରନ୍ତି, ତାହେଲେ 5 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। Thank you.